କୁହୁଡ଼ି ଭରା ସେଇ ନୀରବ ରାତିଟି ମନେ ହେଉଥିଲା ଯେମିତି ପୃଥିବୀ ନିଜର ସମସ୍ତ ଶବ୍ଦକୁ ନୀରବତାର ଚାଦର ତଳେ ଲୁଚାଇ ଦେଇଛି। ସୁନସାନ ରାସ୍ତାଟି ଏକାକୀ ହୋଇ ନିଜ ମନର କଥା ନିଜେ ଶୁଣୁଥିଲା। କାହାକୁ କିଛି କହିବାର ଆବଶ୍ୟକତା ନଥିଲା। ଦୂର ଦୂର ପର୍ଯ୍ୟନ୍ତ ଆଲୋକର କୌଣସି ଚିହ୍ନ ନଥିଲା, କିନ୍ତୁ ସେହି ଅନ୍ଧକାର ମଧ୍ୟରେ ଏକ ଅଜଣା ଶାନ୍ତି ଲୁଚିଥିଲା, ଯାହା ମନକୁ ଅଜାଣତରେ ଆକର୍ଷିତ କରି ପକାଉଥିଲା। ଆକାଶ ମଧ୍ୟ ମନେ ହେଉଥିଲା ଆମ ଭାବନାର ସାକ୍ଷୀ ରହିବା ପାଇଁ ନୀରବି ଯାଇଛି। ତାରାମାନେ ନିଜ ଆଲୋକକୁ ଧୀରେ ଧୀରେ ଲୁଚାଇ ଦେଉଥିଲେ, ଯେମିତି ଆମ ମନର ଗୁପ୍ତ କଥାକୁ କେହି ଶୁଣି ନ ପାରନ୍ତୁ। ଆମ ଗାଡ଼ି ଚକାର ନିରନ୍ତର ସ୍ୱର ଛଡ଼ା ଅନ୍ୟ କୌଣସି ଶବ୍ଦ ନଥିଲା। ସେହି ନୀରବତାର ମଧ୍ୟରେ ହୃଦୟର ଧଡ଼କନ ସବୁଠାରୁ ଉଚ୍ଚ ସ୍ୱରରେ କଥା କହିବାକୁ ଲାଗିଲା। ଅକୁହା ଭାବନା, ଅପୂର୍ଣ୍ଣ ସ୍ୱପ୍ନ ଓ ନୀରବ ପ୍ରେମର କାହାଣୀ। ଶୀତଳ ପବନ ବହି ଆସି ମୋ ମନର ଗଭୀର ଲୁଚିଥିବା ଅନେକ ଅକୁହା କଥାକୁ ସ୍ପର୍ଶ କରିଗଲା। ସେହି ପବନର ସ୍ପର୍ଶ ମନେ ହେଉଥିଲା ଯେମିତି କେହି ମୋ ହୃଦୟର ପୃଷ୍ଠା ଗୁଡ଼ିକୁ ଧୀରେ ଧୀରେ ଓଲଟାଇ ଦେଉଛି। ଲଙ୍ଗ ଡ୍ରାଇଭ୍ର ସେଇ ମୁହୂର୍ତ୍ତ ଗୁଡ଼ିକରେ ସମୟ ମନେ ହେଉଥିଲା ନିଜ ଗତିକୁ ହରାଇ ବସିଛି, ଯେମିତି ସେ ମଧ୍ୟ ଏଇ ମାୟାବୀ ଅନୁଭୂତିକୁ ଅଳ୍ପ ଆଉ ଦୀର୍ଘ କରିବାକୁ ଚାହୁଁଛି। ହଠାତ୍ ସେଇ ଗଭୀର ନୀରବତା ମଧ୍ୟରେ ତୁମର ସେ ମୃଦୁ ସ୍ପର୍ଶ ମୋ ହାତକୁ ଛୁଇଁଗଲା। ସ୍ପର୍ଶଟି ଖୁବ୍ ସାଧାରଣ ଥିଲା, କିନ୍ତୁ ତାର ଅନୁଭୂତି ଅସାଧାରଣ। ସେଇ ଏକ ମୁହୂର୍ତ୍ତରେ ମୋ ହୃଦୟ ମଧ୍ୟରେ ଏକ ଅଜଣା ଶିହରଣ ଦୌଡ଼ିଗଲା, ଯାହାକୁ ଶବ୍ଦରେ ବ୍ୟକ୍ତ କରିବା ଅସମ୍ଭବ। କୌଣସି କଥାର ଆବଶ୍ୟକତା ନଥିଲା, କାରଣ ସେଇ ସ୍ପର୍ଶ ମଧ୍ୟରେ ଲୁଚିଥିଲା ହଜାର ହଜାର କଥା। ତୁମର ସେଇ ମୃଦୁ ସ୍ପର୍ଶ ମଧ୍ୟରେ ଥିଲା ଆଶ୍ୱାସନା, ଆତ୍ମୀୟତା ଓ ଏକ ଗଭୀର ଭରସା, ଯାହା ମୋ ମନର ସମସ୍ତ ପ୍ରଶ୍ନର ଉତ୍ତର ହୋଇଗଲା। ସେଇ ମୁହୂର୍ତ୍ତରେ ମୋର ସମସ୍ତ ଭୟ, ସମସ୍ତ କଷ୍ଟ ଓ ଅନିଶ୍ଚିତତା କୁହୁଡ଼ି ଭଳି ଧୀରେ ଧୀରେ ଉଭେଇ ଯାଇଥିଲା ଏବଂ ମନଟି ଏକ ଅଜଣା ଶାନ୍ତିରେ ଭରିଗଲା। ସେହି ରାତି, ସେହି ସୁନସାନ ରାସ୍ତା, ସେଇ ଲଙ୍ଗ ଡ୍ରାଇଭ୍ ଆଉ ତୁମର ସେଇ ମୃଦୁ ସ୍ପର୍ଶ, ଏସବୁ ମିଶି ମୋ ଜୀବନରେ ଏକ ଅମୂଲ୍ୟ ଅଧ୍ୟାୟ ସୃଷ୍ଟି କଲା। ସମୟ ବିତିଯିବ, ରାସ୍ତା ବି ବଦଳିଯିବ, ଜୀବନର ଗତି ବି ବଦଳିଯିବ, କିନ୍ତୁ ସେଇ ରାତିର ଅନୁଭୂତି, ସେଇ ଏକ ଛୋଟ ସ୍ପର୍ଶ ମୋ ହୃଦୟରେ ସବୁଦିନ ପାଇଁ ଅମର ହୋଇ ରହିବ, ଏକ ନୀରବ ପ୍ରେମର ସ୍ମୃତି ଭାବରେ।